ଆପଣ ମାନେ ସମସ୍ତଙ୍କୁ ହାପି ରଜ ହାପି ରଜ ଆଉ ଆଜି ହେଉଛି ପହିଲି ରଜ ସଜବାଜ ପୁଅ ମାନେ ଚଷା ଫସା ପିନ୍ଧିକି ସଜବାଜ ହେବେ ଝିଅମାନେ ତ ଗଜରା ଫଜରା ଲଗେଇ ସଜବାଜ ହେବେ ଠିକ ଅଛି ଆମ ସଜ ଏତିକି ତାଙ୍କ ସଜ ସେତିକି ଆଉ ଠିକ ଅଛି ଫଟୋ ଫଟୋ ଉଠାଉଛି ସେଥିରେ କ'ଣ ଫଟୋ ଉଠାଉଛି ଇନଷ୍ଟା ପାଇଁ ଇନଷ୍ଟାଗ୍ରାମରେ ସେୟାର କରିବି ଠିକ ଅଛି ରହୁଛି।